ଗୋଟିଏ ସହରରେ ଦୁଇ ଜଣ ଛୋଟ ପିଲା ରହୁଥିଲେ। ସେ ଦୁଇ ଜଣ ବହୁତ ଚାଲାକ ଆଉ ବୁଦ୍ଧିମାନ ଥିଲେ। ପିଲା ଦୁଇ ଜଣ ପ୍ରତ୍ୟେକ କାମରେ ନିଜ ବାପା ମାଙ୍କୁ ସାହାଯ୍ୟ କରୁଥିଲେ। ଗୋଟିଏ ଦିନ ସହରରେ ଗୋଟେ ବଡ ମେଳା ପଡିଥିଲା। ସେ ମେଳାରେ ରିୟା ଆଉ ରାହୁଲ ଖେଳନା ଦୋକାନରୁ ଦୁଇଟି ମାଟି କଣ୍ଢେଇ କିଣିଲେ। ତାପରେ ଘରକୁ ଫେରି ଆସିଲେ। ରିୟା ନିଜର ଖେଳନାକୁ ନିଜର ଶେଯ ପାଖରେ ରଖିଦେଲା ଆଉ ଶୋଇପଡିଲା। ରାହୁଲ ମଧ୍ୟ ଠିକ ସେମିତି କଲା। ଅଧା ରାତିରେ ରାହୁଲର ନିଦ ଭାଙ୍ଗିଗଲା। ରାହୁଲକୁ ତା କୋଠରୀ ବାହାରୁ କିଛି ଶବ୍ଦ ଶୁଣାଗଲା। ସେତେବେଳେ ରାହୁଲ କହିଲା, ଆରେ ଏ ଶବ୍ଦ କେମିତିକା? ସମସ୍ତେ ତ ଶୋଇ ପଡିଛନ୍ତି, ତାହେଲେ ବାହାରେ କିଏ ହୋଇପାରେ? ତାହା ଦେଖିବା ପାଇଁ ରାହୁଲ ଶେଯରୁ ଉଠି ବାହାରକୁ ଗଲା। ଆଉ ସେ ଯେମିତି ବାହାରର ଦୃଶ୍ୟ ଦେଖିଛି ପୁରା ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଦୌଡ଼ି ଦୌଡ଼ି ନିଜ କୋଠରୀକୁ ଫେରି ଆସିଲା ଆଉ ରିୟାକୁ ନିଦରୁ ଉଠେଇଲା। ରାହୁଲ ଘାବରେଇ ଯାଇ କହିଲା, ଏ ରିୟା, ଉଠ, ପ୍ଲିଜ ଜଲ୍ଦି ଉଠ, ଦେଖେ ଆମ କୋଠରୀ ବାହାରେ ସେ ଦୁଇଟି ଖେଳନା। ରିୟା ନିଦରୁ ଉଠି କହିଲା, କଣ ହେଲା ରେ ରାହୁଲ, ଏତେ ରାତିରେ କାହିଁକି ଚିଲଉଛୁ ରେ? ତୁ ଶୀଘ୍ର ମୋ ସହିତ ଚାଲ, ଆସେ ଦେଖିବୁ ବାହାରେ ଆମ ଦୁଇଟି ଖେଳନା କଥା ହଉଛନ୍ତି। ରାହୁଲର କଥା ଶୁଣି ରିୟା ତା ସହିତ ବାହାରକୁ ଗଲା। ଆଉ ଯେମିତି ବାହାରେ ରିୟା ସେ ସବୁ ଦୃଶ୍ୟ ଦେଖିଛି, ସେମିତି ଦୁଇ ଜଣ ଯାକ ଜଡ ହୋଇଗଲେ। ଭାଇ ଭଉଣୀ ଦୁଇ ଜଣ ଯାକ ପୁରା ହଡବଡେଇ ଗଲେ। ତାପରେ ପୁଣି କୋଠରୀ ଆଡକୁ ମୁହାଁଇଲେ, କିନ୍ତୁ ଖେଳନା ଦୁଇଟି ପିଲାମାନଙ୍କୁ ଦେଖିନେଲେ। ଆଉ ସେତେବେଳେ ଗୋଟିଏ ଖେଳନା ଯାଦୁ କଲା। ଆଉ ଦେଖୁ ଦେଖୁ କ୍ଷଣକ ମଧ୍ୟରେ ରିୟା ଆଉ ରାହୁଲ ଖେଳନା ମାନଙ୍କ ପରି ଛୋଟ ଛୋଟ ହୋଇଗଲେ। ଦୁଇ ଜଣ ଡରିଯାଇ ଯେମିତି ପଛକୁ ବୁଲି ଚାହିଁଛନ୍ତି, ସେତେବେଳେ ମାଟିର ଖେଳନା ଦୁଇଟି ଠିକ ତାଙ୍କ ପଛରେ ଛିଡା ହୋଇଥିବା ଦେଖାଗଲା। ସେ ଖେଳନା ଦୁଇଟିକୁ ଦେଖି ଦୁଇ ଭାଇ ଭଉଣୀ ପୁରା ଡରିଗଲେ। ଆଉ ଡରିଯାଇ ବହୁତ ଜୋରରେ ଚିଲେଇବାକୁ ଲାଗିଲେ। କିନ୍ତୁ ଏବେ ସେ ଦୁଇ ଜଣ ଏତେ ଛୋଟ ହୋଇସାରିଥିଲେ ଯେ ସେମାନଙ୍କ ଚିଲେଇବା ଶବ୍ଦ କାହାକୁ ମଧ୍ୟ ଶୁଣାଗଲା ନାହିଁ। ତାପରେ ଦୁଇ ଭାଇ ଭଉଣୀ କିଛି କହିବା ପୂର୍ବରୁ ମାଟିର ଗୋଟିଏ ଖେଳନା କିଛି ଯାଦୁ କଲା ଆଉ ତାଙ୍କୁ କଏଦ କରିନେଲା। ତାପରେ ସେମାନଙ୍କୁ ସେ ଖେଳନା ବାଲା ପାଖକୁ ନେଇଗଲା, ଯେଉଁଠାରୁ କି ପିଲା ଦୁଇ ଜଣ ଖେଳନା କିଣିଥିଲେ। ସେମାନଙ୍କୁ ଦେଖି ଖେଳନା ବାଲା କହିଲା, ଆରେ ବାଃ, ମୋ ଚାଲାକ ଖେଳନା ମାନେ ମୋ ପାଇଁ ଆଉ ଦୁଇ ଜଣ ଚାକର ନେଇ ଆସିଲ। ତୁମ କାମରେ ମୁଁ ବହୁତ ଖୁସି। ମାଲିକ, ଏ ଦୁଇ ଜଣ ଆମକୁ ଦେଖି ନେଇଥିଲେ ଆଉ ସେଥିପାଇଁ ଆମେ କିଛି ମଧ୍ୟ ଚୋରି କରିପାରିଲୁ ନାହିଁ। ଶେଷରେ ବାଧ୍ୟ ହୋଇ ଏମାନଙ୍କୁ କଏଦ କରି ଏଠାକୁ ନେଇ ଆସିଛୁ। ତାପରେ ସେ ଖେଳନା ବାଲା ଭାଇ ଭଉଣୀ ଦୁଇ ଜଣଙ୍କୁ ଗୋଟେ ଛୋଟ କୋଠରୀ ମଧ୍ୟରେ ବନ୍ଦୀ କରିନେଲା ଆଉ ସେଠାରୁ ଚାଲିଗଲା। ତା ସହିତ ଖେଳନା ଦୁଇଟି ମଧ୍ୟ ଚାଲିଗଲେ। ତାପରେ ପିଲା ଦୁଇ ଜଣ ମନ ଦୁଃଖରେ ସେ କୋଠରୀ ମଧ୍ୟରେ ବସି ପଡିଲେ ଆଉ ସେମିତି ବସି ବସି ଶୋଇପଡିଲେ। ତା ପରଦିନ ଭାଇ ଭଉଣୀ ଦୁଇ ଜଣଙ୍କ ନିଦ ଯେତେବେଳେ ଭାଙ୍ଗିଲା, ସେମାନେ ସେ ଖେଳନା ବାଲାକୁ ତାଙ୍କ ସାମ୍ନାରେ ଛିଡା ହୋଇଥିବାର ଦେଖିଲେ। ସେ ଦୁଷ୍ଟ ଖେଳନା ବାଲା ସେମାନଙ୍କୁ ମାଟି ଖୋଳିବା କାମରେ ଲଗେଇଦେଲା। ତାପରେ ରିୟା ଆଉ ରାହୁଲ ମାଟି ଖୋଳିବା କାମରେ ଲାଗି ପଡିଲେ। ସେତେବେଳେ ପିଲା ଦୁଇ ଜଣ କହିଲେ, ଆମକୁ ଏଠାରୁ ଶୀଘ୍ର ମୁକୁଳିବାର କୌଣସି ରାସ୍ତା ଖୋଜିବାକୁ ପଡିବ। ଭାଇ ଭଉଣୀ ଦୁଇ ଜଣ ଏମିତି ଗପସପ ହୋଇ ମାଟି ନେଇ ଖେଳନା ବାଲା ପାଖକୁ ପହଞ୍ଚିଗଲେ ଆଉ ଲୁଚି ଲୁଚି ଖେଳନା ବାଲାକୁ କିଛି ଯାଦୁ କରୁଥିବାର ଦେଖିଲେ। ସେ ଖେଳନା ବାଲା ଗୋଟିଏ ଚାମଚ ଦ୍ୱାରା ମାଠିଆରୁ କିଛି ପାଣି ବାହାର କଲା ଆଉ ସେ ସବୁ ମାଟିର ଖେଳନା ଉପରେ ଛିଞ୍ଚି ଦେଲା, ଯାହା ଦ୍ୱାରା କି ସେ ଖେଳନା ମାନଙ୍କ ଦେହରେ ଜୀବନ ଆସିଗଲା ଆଉ ସେମାନେ ଚାଲିବାକୁ ଲାଗିଲେ। ଏସବୁ ଦୃଶ୍ୟକୁ ରିୟା ଆଉ ରାହୁଲ ପଛରେ ଲୁଚି ଲୁଚି ଦେଖୁଥିଲେ। ତାପରେ ଦୁଇ ଜଣ ମାଟି ନେଇ ଖେଳନା ବାଲା ପାଖକୁ ଗଲେ। ସେ ସେମାନଙ୍କୁ ହାତରେ ଟେକି ନେଇ ବାକି ଖେଳନା ମାନଙ୍କ ପାଖରେ ରଖିବାକୁ ଯାଉଥିଲା, ସେତେବେଳେ ତା ହାତ ଥରିବାକୁ ଲାଗିଲା ଆଉ ରାହୁଲ ତା ହାତରୁ ଖସିଯାଇ ମାଠିଆରେ ରଖା ହୋଇଥିବା ମନ୍ତ୍ର ପାଣି ଭିତରେ ପଡିବାକୁ ଯାଉଥିଲା, ଯାହାକୁ କି ଖେଳନା ବାଲା ସାଙ୍ଗେ ସାଙ୍ଗେ ଧରି ପକାଇଲା। ଖେଳନା ବାଲା ଏବେ ନିଜକୁ ନିଜ କହିଲା, ହେ ଭଗବାନ, ଆଜି ତ ମୁଁ ବଞ୍ଚିଗଲି। ଆଜି ଯଦି ଏ ପିଲା ମନ୍ତ୍ର ପାଣି ଭିତରେ ପଡି ଯାଇଥାନ୍ତା, ତାହେଲେ ତ ମୁଁ ପୁରା ବର୍ବାଦ ହୋଇଯାଇଥାନ୍ତି। ଖେଳନା ବାଲାର ଏ କଥାକୁ ରାହୁଲ ଶୁଣିନେଲା। ରାତି ହବା ପରେ ସେ ଖେଳନା ବାଲା ପୁଣି ଯେତେବେଳେ ଦୁଇ ଜଣଙ୍କୁ ସେ କୋଠରୀ ଭିତରେ ବନ୍ଦୀ କରିଦେଲା, ସେତେବେଳେ ରାହୁଲ ରିୟାକୁ ସବୁ କଥା କହିଲା। ତା ପର ଦିନ ମାଟି ଖୋଳିବାକୁ ଯେତେବେଳେ ପିଲା ଦୁଇ ଜଣଙ୍କୁ କୋଠରୀ ମଧ୍ୟରୁ ପୁଣି ବାହାର କଲା, ସେତେବେଳେ ଭାଇ ଭଉଣୀ ଦୁଇ ଜଣ ଗୋଟିଏ ଯୋଜନା ପ୍ରସ୍ତୁତ କଲେ ଆଉ ମୌକା ଦେଖି ସେ ମନ୍ତ୍ର ପାଣି ପାଖକୁ ଚାଲିଗଲେ। ତାପରେ ଦୁଇ ଭାଇ ଭଉଣୀ ସେ ପାଣି ଭିତରକୁ ଡେଇଁ ପଡିଲେ। ପିଲା ଦୁଇ ଜଣ ସେ ପାଣି ଭିତରେ ଡେଇଁ ପଡିବା ମାତ୍ରେ ଗୋଟିଏ ଜୋରଦାର ଧମାକା ହେଲା ଆଉ ଭାଇ ଭଉଣୀ ଦୁଇ ଜଣ ପୁଣି ନିଜ ଅସଲ ରୂପକୁ ଆସିଗଲେ। ଏବେ ସେ ବାକି ବଳି ଯାଇଥିବା ପାଣିକୁ ସବୁ ଖେଳନା ମାନଙ୍କ ଉପରେ ଛିଞ୍ଚି ଦେଲେ, ଆଉ ସେମାନଙ୍କ ଉପରେ ମଧ୍ୟ ଯାଦୁର ପ୍ରଭାବ ଶେଷ ହୋଇଗଲା। ଏବେ ସେମାନେ ପୁଣି ପିଲାଙ୍କ ରୂପରେ ପରିବର୍ତ୍ତିତ ହୋଇଗଲେ। ଏବେ ସବୁ ପିଲାମାନେ ଧୀରେ ଧୀରେ ଖେଳନା ବାଲା ପାଖରେ ଯାଇ ପହଞ୍ଚିଲେ, ଆଉ ସମସ୍ତେ ମିଶି ତାକୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ। ଏବେ ସବୁ ପିଲାମାନେ ବନ୍ଦୀମୁକ୍ତ ହୋଇ ନିଜ ନିଜ ଘରକୁ ଚାଲିଗଲେ।